ଜୟ ଜଗନ୍ନାଥ। ଆଜି ମୋର ଦିନଟି ଠାକୁର ପୂଜାରୁ ଷ୍ଟାର୍ଟ କରିଥିଲି। ଫାଷ୍ଟ ମୁଁ ଗୋଟେ ବାଲ୍ଟି ପାଣିରେ ଚଉରାକୁ ଭଲ ଭାବରେ ପରିଷ୍କାର କରିଦେଲି, କାରଣ ଆମର ଯେହେତୁ କାଠ କାମ ହୁଏ, ତ ସବୁବେଳେ କାଠ ଗୁଣ୍ଡରେ ଚଉରାଟି ଅପରିଷ୍କାର ହୋଇଥାଏ। ସେଥିପାଇଁ ମୁଁ ଭଲ ଭାବରେ ପାଣିରେ ଧୋଇଦେଲି। ଠାକୁର ଘରେ ମଧ୍ୟ ସବୁ ଫଟୋକୁ ଓଦା କପଡ଼ାରେ ପୋଛାପୋଛି କରିଦେଲି। ଫାଷ୍ଟ ଟାଇମ୍ ଏମିତି ଭିଡ଼ିଓ କରୁଛି ବୋଲି ଟିକେ ନର୍ଭସ୍ ଫିଲ୍ ହେଉଛି। ତାପରେ ଭଗବାନଙ୍କ ପାଇଁ ଚନ୍ଦନ ମଧ୍ୟ ଘୋରିଦେଲି। ଚନ୍ଦନ କାଠକୁ ଭଲ ଭାବରେ ଘୋରିବା ପରେ ଚନ୍ଦନ ନେଇ ସବୁ ଠାକୁର ଫଟୋରେ ଟିକେ ଟିକେ କରି ସମସ୍ତଙ୍କ ମଥାରେ ଲଗେଇଦେଲି। ମୁଁ ମଧ୍ୟ ଚନ୍ଦନ ନେଇ ମୋ କପାଳରେ ସିଧା କରି ବହୁତ ଧୀରେ କରିକି ଚନ୍ଦନଟିକୁ ନେଇ ଲଗେଇଦେଲି, ଯେମିତିକି କପାଳର ଠିକ୍ ମଝିରେ ଲାଗିବ। ସବୁ ଫଟୋରେ ମଧ୍ୟ ଫୁଲ ଚଢ଼େଇଦେଲି। ଫୁଲ ଚଢ଼େଇ ସାରିବା ପରେ ପୂଜା ଥାଳି ମଧ୍ୟ ମୁଁ ରେଡ଼ି କରିଦେଲି ଚଉରା ପୂଜା କରିବା ପାଇଁ। ଛୋଟ ଜ୍ଞାନରେ ଯେତିକି ଜାଣିଛି, କୁହନ୍ତି କି ଫାଷ୍ଟ ଚଉରା ପୂଜା କରିବା ପାଇଁ, ତାପରେ ଘର ଠାକୁର ପୂଜା କରିବା ପାଇଁ। ତ ମୁଁ ଚାଲିଗଲି ଫାଷ୍ଟ ଚଉରା ପୂଜା କରିବା ପାଇଁ। ଚଉରା ପୂଜା କରିସାରି ଆସି ଠାକୁର ଘରେ ମଧ୍ୟ ପୂଜା କମ୍ପ୍ଲିଟ୍ କରିଦେଇଥିଲି। ମାଆର ଆଜି ଦ୍ୱିତୀୟାନ୍ନ ପୂଜାର ଏକବାର ଥିଲା। ସେଥିପାଇଁ ସେ ସାତ ପ୍ରକାର ଶାଗ ସାଉଁଟିଥିଲା, କାରଣ ମାଆଙ୍କ ପାଖରେ ଭୋଗ ଲାଗିବ। ଏପଟେ ମୋ ମା ନଡ଼ିଆ ମଧ୍ୟ ଭୋଗ ପାଇଁ ଛଡ଼େଇ ଦେଉଥିଲା। ତାପରେ ମୁଁ ଚାଲିଲି ଛାତ ଉପରକୁ। ଛାତ ଉପରେ ଯାଇ ଗଛରୁ ଛିଡ଼େଇ ଅମୃତଭଣ୍ଡା ଗୋଟେ ଆଣିଲି। ଅମୃତଭଣ୍ଡା ଅବଶ୍ୟ ପାକଳ ହୋଇନଥିଲା, ବହୁତ କଷି ଥିଲା, ଦେଖନ୍ତୁ। ତାପରେ ତଳକୁ ମୁଁ ପଳେଇ ଆସିଲି। ପଳେଇ ଆସି ସାରି ଅମୃତଭଣ୍ଡାକୁ କାଟିଲି। କାଟିବା ପରେ ଦେଖିଲି କି ଅମୃତଭଣ୍ଡା ମଞ୍ଜି ଟୋଟାଲି ପାକଳ ହେଇନି, ପୁରା କଷି। ତାପରେ ଭଜା ଭାଜି ଦେଇଥିଲି। ଭଜା ଭାଜି ସାରିଲା ପରେ ଶାଗକୁ ମଧ୍ୟ ମୁଁ ମିକ୍ସ କରିଥିଲି, କାରଣ ବହୁତ ଜଲ୍ଦି ରୋଷେଇ ସାରିଲେ ମାଆଙ୍କ ପାଖେ ଭୋଗ ଲାଗିବ। ଏପଟେ ପ୍ରେସରରେ ବୁଟ ଡାଲି ସିଝାଉଥିଲି, ବୁଟ ଡାଲି ମସଲା ଦେଇକି ଡାଲମା ହେବ ବୋଲି। ତାପରେ ଚୁଲିରେ ମୁଁ ଭାତ ବସାଇଥିଲି। ନିଆଁକୁ ଦେଖନ୍ତୁ, ଦୁଇ ଚାରିଟା କାଠ ପକାଇଦେଲା ପରେ ନିଆଁକୁ କି ସମ୍ଭାଳେ! ତାପରେ ଡାଲମାକୁ ମଧ୍ୟ ମୁଁ କଷି ଦେଇଥିଲି। ମା ସେଇ ଟାଇମ୍ରେ ପୋଖରୀରେ ଗାଧେଇ ସାରି, ଦ୍ୱିତୀୟ ମାଆଙ୍କ ପାଇଁ ପୂଜା କରିସାରି ଘରକୁ ମଧ୍ୟ କିଛି ଭୋଗ ନେଇ ଆସିଥିଲା। ତାପରେ ମୁଁ ଶାଗକୁ ଛୁଙ୍କ ମାରି ଦେଇଥିଲି। ଶାଗ ଛୁଙ୍କ ମାରି ସାରିବା ପରେ ମୋର ଫାଇନାଲି ରୋଷେଇ କମ୍ପ୍ଲିଟ୍ ହୋଇସାରିଥିଲା। ଶାଗ ଏପଟେ ଭଜା, ଏପଟେ ହେଉଛି ସେ ଯେଉଁ ବୁଟ ଡାଲି ଆଳୁ ମସଲା ଦେଇକି ଝୋଳ କରିଥିଲି। ତାପରେ ମା ଏପଟରେ ଗାଧେଇ ସାରି ଆସି ଠାକୁର ଘରେ ଜୁହାର ହେଉଥିଲା। ଜୁହାର ହେଇସାରିବା ପରେ ମା ତା'ର ଭୋଗକୁ ମଧ୍ୟ ରେଡ଼ି କରିଥିଲା ବାଡ଼ି ଘରେ ଦେବା ପାଇଁ। ବାଡ଼ି ଘରେ ଦେଖନ୍ତୁ, ସେ ଭୋଗ ଦେଉଛି। ଏଥିରେ ପତ୍ରରେ ଦିଆଯାଏ। କେଉଁ ପତ୍ରରେ ଭୋଗ ଦିଆଯାଏ, ଯଦି କେହି ଜାଣିଛନ୍ତି, ନିଶ୍ଚିତ ଜଣାଇବେ। ତାର ଭୋଗ ଦେଇ ସାରିଲା ପରେ ମୋତେ ମା କହିଲା କି ଶଙ୍ଖ ବଜା। ମୁଁ ଶଙ୍ଖ ସେଇ ଟାଇମ୍ରେ ବଜେଇଥିଲି। ବଜେଇ ସାରିବା ପରେ ସେ ପାଣି ଦେଇ ଦେଇ, ପାଣି ବୁଲେଇ ଦେଇ ତାର ଭୋଗ କମ୍ପ୍ଲିଟ୍ କରିସାରିଥିଲା। ଯେତେ ଉପବାସ ପୂଜା ଅଛି, ସବୁଠୁ ଶ୍ରେଷ୍ଠ ଉପବାସ ହେଲା ଏଇଟା। ଆଜି ଯେହେତୁ ଏକବାର ଥିଲା, ତ ଦ୍ୱିପହର ବେଳା ସେ ଖାଇବ ଆଉ ରାତିରେ ରୋଷେଇ କରିସାରି, ଭୋଗ ଲଗେଇ ସାରି ମଧ୍ୟ ଖାଇବ। କାଲି ଦିନ ସାରା ଗୋଟା ଉପାସ, ଛିପ ମଧ୍ୟ ଢୋକିବନି। ପହରଦିନ ଯାଇ ଘାଣ୍ଟିଆ ସରିବା ପରେ ପୁଣି ସେଇ ଘାଣ୍ଟକୁ ମାଆଙ୍କ ପାଖରେ ଭୋଗ ଲଗେଇ ସାରି ଖାଇଲ ପ୍ରାୟ ଗୋଟେ ଦୁଇଟା ଏମିତି ହେଇଯାଏ। ତାପରେ ମୋର ବାସନ କିଛି ଥିଲା, ତାକୁ ମଧ୍ୟ ମୁଁ ପରିଷ୍କାର କରିଦେଲି। ପରିଷ୍କାର କରିସାରିଲା ପରେ ସେପଟେ ବାପା ଏମିତି ମିସ୍ତ୍ରୀ କାମ କରୁଥିଲେ। ତାଙ୍କୁ ଗଲି ମୁଁ ଡାକିବା ପାଇଁ ଖାଇବାକୁ, କାରଣ ଟାଇମ୍ ପ୍ରାୟ 2ଟା ସମଥିଙ୍ଗ ହୋଇଯାଇଥାଏ। ତ ଡାକିଲି। ଡାକିବା ପରେ ସେମାନେ କହିଲେ କି ଆଉ 10-15 ମିନିଟ୍ ଯାଉ, ତୁ ସଫା କରିକି ରଖ। ତାପରେ ଏଇ କବାଟକୁ ଗ୍ରାଇଣ୍ଡିଙ୍ଗ କରିକି ଘର ସାରା ପୁରା ଧୂଳିରେ ଭର୍ତ୍ତି କରିଥିଲେ, ତାକୁ ସଫା କରିଥିଲି। ସଫା କରିସାରିଲା ପରେ ସେମାନେ ଆସି ଖାଇବା ପାଇଁ ବସିଲେ। ତାପରେ ଖାଇବା ବାଢ଼ିଦେଲି। ଖାଇବା ବାଢ଼ି ଦେଲା ପରେ ଯାଇକି ମୁଁ ଟିକେ ରିଲାକ୍ସ ଫିଲ୍ କଲି। କାମ ସରୁନି, ସକାଳଠୁ ଦ୍ୱିପହର ଦିନ 2ଟା ହେଇଗଲା। ଫାଇନାଲି ମୁଁ ମଧ୍ୟ ମୋ ଥାଳି ନେଇ ଆସିଲି ଖାଇବା ପାଇଁ। ଖାଇସାରିଲା ପରେ ବର୍ଷା ଟିକେ ଟିକେ ହେଉଥିଲା, ପ୍ରାୟ 3ଟା ସେତେବେଳକୁ। ତାପରେ ମୋର କାମ ସରିଲା। ତାପରେ ମୁଁ ଚାଲିଲି ମୋର ଆର୍ଟ କରିବାକୁ। ରହିଲି, ସମସ୍ତେ ନିରୋଗୀ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।